ପ୍ରେମର ଜହର ତୁମ ଓଠ ମୋର ଯେବେ ଛୁଇଁ ଯାଏ, ଜାଣି ମୁଁ ଅଜଣା ହୁଏ ସେ ଜହର ପିଆଲାରେ। ତଥାପି ମୁଁ ଶେଷ ଚୁମା ଦିଏ, ତଥାପି ମୁଁ ଶେଷ ଚୁମା ଦିଏ। ପୁରୁଣା ଡାଏରୀ ଖୋଲି ଖୋଜୁଥିଲି ପ୍ରଥମ ପ୍ରେମର ସ୍ମୃତି। ଧୂସର କାଗଜେ ଲୁଚି ହସୁଥିଲା ଆମରି ପ୍ରେମର ଇତି, ଆମରି ପ୍ରେମର ଇତି। ଜୀବନ ତ ଅନେକ କିଛି ଶିଖେଇ ଦିଏ। କେତେବେଳେ ଝରଣା ହେଇ ଗୀତ ଗାଏ ତ ଆଉ କେବେ ନଈ ହେଇ ବହିଯାଏ। ମୁଁ କିନ୍ତୁ ଝରଣା ନୁହେଁ କି ନଈ ବି ନୁହେଁ। ନିଜର ପରିଚୟ ନିଜ ପକ୍ଷେ ଅବୁଝା ହିଁ ରହିଯାଏ ସବୁଦିନ ପାଇଁ।